ଭାଉଜ ନମସ୍କାର। ହୁଁ। ଭାଉଜ, ଭାଇ? ଭାଇ ଘରେ ଅଛନ୍ତି। ଆରେ, କିଏ ଆସିଛି? ଆରେ ରଶ୍ମି, ତୁ? ଭାଇ, ତୋ ସାଙ୍ଗରେ କିଛି କାମ ଥିଲା। ହଁ, ଆ ବସ, କଥା ହବା। ନା ନା, ଘର ଅସନା ହେଇଯିବ, ବାହାରେ ବସ। ଆରେ, ଇଏ କ'ଣ କହୁଛ? ନା ଭାଇ, ଭାଉଜ ଠିକ କଥା କହୁଛନ୍ତି, ଘର ଅସନା ହେଇଯିବେ। ଏବେ ଏବେ ସଫା କରିଥିବ। ମୁଁ ଏଇଠି ବସି ଯାଉଛି ତଳେ। ହଉ ବସ। ହଁ, କ'ଣ କହ, କାମ ଥିଲା? ଭାଇ, ତୁ ତ ଜାଣିଛୁ ସିଲିଣ୍ଡର କଥା। ଆମର ବି ସିଲିଣ୍ଡର ସରିଯାଇଛି, ଆଉ ତାଙ୍କ କମ୍ପାନୀ ବି ଏବେ ଭଲ ଚାଲୁନି। ଦରମା କେବେ ଟାଇମରେ ମିଳୁଛି, କେବେ ମିଳୁନି। ସିଲିଣ୍ଡର ଏବେ ଯେତେ ରେଟ୍ ହେଲାଣି, ମୁଁ ଜାଣିପାରୁନି କ'ଣ କରିବି। ମୁଁ ଭାବିଲି ତୋ ପାଖକୁ ଯିବି। ଏଠି କ'ଣ ସିଲିଣ୍ଡର ଯୋଗାଡ଼ ହେଇପାରିବ? ଆମର କ'ଣ ଏଠି ହଜାରଟା ସିଲିଣ୍ଡର ଅଛି କି? ଆମେ କେତେ ମୁସ୍କିଲରେ ରୋଷେଇ କରୁଛୁ। ଭାଉଜ, ମୁଁ ଜାଣିଛି ତମ ପାଖରେ ଗୋଟେ ସିଲିଣ୍ଡର ଥିବ। ମୁଁ ଏଠିକି ଆସିଛି କିଛି ପଇସା ଦରକାର ଥିଲା ବୋଲି। ଯଦି ଏଠି ମିଳିଯାଇଥାନ୍ତା, ମୁଁ ସିଲିଣ୍ଡର ନେଇଯାଇଥାନ୍ତି। କିଛି କଥା ନାହିଁ, ମୁଁ ପଇସା ନେଇକି ଆସୁଛି। ତମେ ୟାକୁ ପଇସା ଦବ? ଲିପି, ଇଏ ମୋ ଭଉଣୀ। ତା ସୁବିଧା ଅସୁବିଧାରେ ମୁଁ ତାକୁ ସାହାଯ୍ୟ କରିବି, ଏଇଟା ମୋ କର୍ତ୍ତବ୍ୟ।